ଯେଉଁଠି ଦେଖିବ ଚାରିଆଡ଼େ ପ୍ଲାଷ୍ଟିକ। ଏ ପ୍ଲାଷ୍ଟିକ ପରିବେଶକୁ କେତେ ଯେ ପ୍ରଦୂଷଣ କରୁଛି ତାହା ନ କହିବା ଭଲ। ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଅମାନିଆ ଲୋକ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରୁନାହାନ୍ତି। ଏସବୁକୁ ନଜରରେ ରଖି ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଏକ ଭିନ୍ନ ପ୍ରୟାସ। ଏବେ କୌଣସି ସରକାରୀ ଅଫିସ ଏବଂ ମିଟିଂରେ ପ୍ଲାଷ୍ଟିକ ତିଆରି ଜିନିଷ ବ୍ୟବହାର ହେବ ନାହିଁ। ହଁ ଆଜ୍ଞା, ଏମିତି କିଛି ଭିନ୍ନ ନିଷ୍ପତ୍ତି ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ। ମୟୂରଭଞ୍ଜ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ ଏଭଳି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ସରକାରୀ ବୈଠକ କିମ୍ବା ସମ୍ମିଳନୀରେ ପ୍ଲାଷ୍ଟିକ କପ୍, ପ୍ଲେଟ୍ ଆଦିର ବ୍ୟବହାର କରାଯିବ ନାହିଁ। ଏଥିନେଇ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକରେ ଥିବା କେମିକାଲ ପରିବେଶ ପାଇଁ ବଡ଼ ସମସ୍ୟା। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଯଥା ଚା କପ୍, ଗ୍ଲାସ୍, ଫୁଲ, ଷ୍ଟ୍ର, ପାଣି ବୋତଲ ଇତ୍ୟାଦିରେ ପ୍ଲାଷ୍ଟିକର ବ୍ୟବହାରକୁ ହ୍ରାସ କରିବା ନିହାତି ଜରୁରୀ। ତେଣୁ ସମସ୍ତ ସରକାରୀ ବୈଠକରେ ହସ୍ତତନ୍ତ ସାମଗ୍ରୀ ବ୍ୟବହାର ଏବଂ ଏହାକୁ ପ୍ରୋତ୍ସାହିତ କରିବା ଆବଶ୍ୟକ, ଯାହା ପରିବେଶ ପ୍ରତି କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ। ଏହାଦ୍ୱାରା ଆମେ ସିଧାସଳଖ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାହାଯ୍ୟ କରିପାରିବା। ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ହେଲେ ପ୍ରଥମେ ସରକାରୀ ଅଧିକାରୀ ଓ କର୍ମଚାରୀ ଏହି ନିୟମକୁ ପାଳନ କରିବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ। ଆମେ ଆଟଲିଷ୍ଟ ଆମେ ଆମ ଅଫିସେସରୁ ତ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସବୁ ଯେଉଁ ହେଡ୍ସ ଅଫ୍ ଦ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଆଡ଼ଭାଇସ୍ କରିଛୁ କି ଯେଉଁ ବି ପ୍ରୋଗ୍ରାମ୍ସ ଅଗେରା ହେଉଛି ସେଠି କେମିତି କମ୍ ସେ କମ୍ ପ୍ଲାଷ୍ଟିକ ବ୍ୟବହାର କରିବେ। ପ୍ଲେଟ୍ସ ବଗେରା ଯେଉଁ ବି ଅଛି ସେଇଟା କେମିତି, ଯେଉଁ ଆମର SHGs ହଉ ୟା ଆମର ବାକି ସ୍ମଲ୍ ଏଣ୍ଟରପ୍ରେନର୍ସ ହଉ, ଯେଉଁ ପେପର୍ ପ୍ଲେଟ୍ସ ବଗେରା ୟା ଖରି ପତ୍ର ବଗେରା କରୁଛନ୍ତି ତାକୁ ବ୍ୟବହାର କରନ୍ତୁ। ଯେଉଁ ବହୁତ ସାରା ଲୋକ ବହୁତ ସାରା ପ୍ରୋଗ୍ରାମ୍ସରେ ପ୍ଲାଷ୍ଟିକ ବୁକେଜ୍ ବଗେରା ଇଏ ସବୁ ବ୍ୟବହାର କରୁଛନ୍ତି, ଯାହା ଯେଉଁକି ପୁଣି ଆଳିଆ ବହୁତ ହେଉଛି। ସେ ଜାଗାରେ ଏବେ ହ୍ୟାଣ୍ଡଲୁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି ମୟୂରଭଞ୍ଜରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେମିତି ଇଏ ମିଳିପାରିବ, ମୋଟିଭେସନ୍ ମିଳିପାରିବ, ଇନ୍ସେଣ୍ଟିଭ୍ ମିଳିପାରିବ, ସେ ଟାଇପ୍ର ଅଧିକାର ଅଧିକ ଚେଷ୍ଟା କରିବା ପାଇଁ ଆମେ କହିଛୁ। ପ୍ଲାଷ୍ଟିକ ଏମିତି ଏକ ଜିନିଷ ଯାହା କେବେ ବି ନଷ୍ଟ ହୁଏନି, ବର୍ଷ ବର୍ଷ ଧରି ଏହା ଯେମିତିକୁ ସେମିତି ଥାଏ। ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ପରିବେଶ ଏତେ ପ୍ରଦୂଷଣ ହେଉଛି ଯେ ଗ୍ଲୋବାଲ ୱାର୍ମିଂ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଏତେ ସବୁ ପରେ ବି ଲୋକଙ୍କ ମୁଣ୍ଡରେ ଚେତା ପଶୁନି। ଯଦି ଏମିତି ପ୍ଲାଷ୍ଟିକକୁ ବହୁଳ ଭାବେ ବ୍ୟବହାର କରାଯାଏ ତେବେ ପରିସ୍ଥିତି ଅଣାୟତ ହେବ। ଅନେକ ସମୟରେ ପ୍ଲାଷ୍ଟିକ ପଲିଥିନ ଖାଇ ଜୀବଜନ୍ତୁ ଓ ଗୃହପାଳିତ ପଶୁମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପ୍ଲାଷ୍ଟିକ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଅପରପକ୍ଷେ ଜିଲ୍ଲାପାଳଙ୍କ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପଦକ୍ଷେପକୁ ଜିଲ୍ଲା ବାସିନ୍ଦା ସ୍ୱାଗତ ଜଣାଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।